ହାଇ ଫ୍ରେଣ୍ଡସ୍, ମୁଁ ସରସ୍ୱତୀ କିଚେନ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ପାଇଁ ବହୁତ ବଢ଼ିଆ ଗୋଟେ ଟେଷ୍ଟି ଡେଲିସିୟସ୍ ଫୁଡ଼୍ ରେସିପି ନେଇ ଆସିଛି। ପନିର ଚିଲି ଆଇଟମ୍ଟେ, ବହୁତ ଟେଷ୍ଟି ଆଇଟମ୍। ଚାଲନ୍ତୁ ଦେଖିନେବା। ଦେଖନ୍ତୁ, ମୁଁ ସେଥିପାଇଁ ସବୁ ଇନଗ୍ରିଡ଼ିଏଣ୍ଟସ୍ ପୁରା ରେଡ଼ି କରିଦେଇଛି ଏଇଠି। ଦେଖନ୍ତୁ, ସେଥିଲାଗି ମୁଁ 300 ଗ୍ରାମ ପନିର ନେଇଛି, ତାକୁ କାଟି ବି ଦେଇଛି। ଦୁଇଟି ବଡ଼ ପିଆଜକୁ ବି କାଟି ରଖିଛି। 2 ଚାମଚ କର୍ଣ୍ଣଫ୍ଲୋର୍ ନେଇଛି, 1 ଚାମଚ ଲୁଣ ନେଇଛି, 2 ଚାମଚ ରେଡ଼୍ ଚିଲି ସସ୍ ନେଇଛି, ସୋୟା ସସ୍ 1 ଚାମଚ ନେଇଛି, କିଛି ପୁଦିନା ପତ୍ର ନେଇଛି, ଗୋଟେ ରସୁଣ ଆଉ ଗୋଟେ ଅଦାକୁ କାଟିକି ଚୁନ ଚୁନ ରଖିଛି, 3ଟି ଲଙ୍କାକୁ ବି କାଟି ରଖିଛି, 2 ଚାମଚ ଟମାଟୋ ସସ୍ ନେଇଛି, ରେଡ଼୍ ଚିଲି ପାଉଡ଼ର ବି 2 ଚାମଚ ନେଇଛି, ଭିନେଗାର ବି 1 ଚାମଚ ନେଇଛି, କିଛି ଫ୍ରାଏ କରିବା ପାଇଁ ରିଫାଇନ୍ ଅଏଲ୍ ନେଇଛି, ଆଉ ଗୋଟେ କ୍ୟାପ୍ସିକମ୍କୁ ବି କାଟି ରେଡ଼ି କରିଦେଇଛି। ଦେଖନ୍ତୁ, ମୁଁ ସବୁ ସେଥିଲାଗି ରେଡ଼ି କରିଦେଇଛି। ଚାଲନ୍ତୁ ଆମେ ଏବେ ନେକ୍ସଟ ଷ୍ଟେପ୍କୁ ଯିବା। ଦେଖନ୍ତୁ, ପ୍ରଥମେ ଆମେ ପନିରରେ 1 ଚାମଚ କର୍ଣ୍ଣଫ୍ଲୋର୍ ମିଶାଇଦେବା, ସେଥିରେ ହାଫ୍ ଚାମଚ ଲୁଣ ପକାଇଦେବା, ସେଥିରେ ଆମେ ଚିଲି ପାଉଡ଼ର ବି ହାଫ୍ ଚାମଚ ମିଶାଇବା, ସେଥିରେ ହାଫ୍ ଚାମଚ ଜିରା ପାଉଡ଼ର ବି ମିଶାଇବା ତାର ଫ୍ଲେଭର୍ ପାଇଁ। ତାକୁ ଭଲ ଭାବରେ ମିଶାଇ 1 ଚାମଚ ପାଣି ବି ସେଥିରେ ମିଶାଇଦେବା। ତାକୁ ଭଲ ଭାବରେ ମିଶାଇ ତାର ଗୋଟେ ଭଲ କୋଟ୍ ପ୍ରସ୍ତୁତ କରିଦେବା, ଯାହାକି ସେ ଫ୍ରାଏ ଭଲ ଭାବରେ ହେବ, ତାର କଲର୍ ବି ଭଲ ଆସିବ। ଦେଖନ୍ତୁ, ସେଥିରେ ସବୁ ପକାଇ ମୁଁ ଭଲ ଭାବରେ ମିଶାଇ ଦେଇଛି। ବର୍ତ୍ତମାନ ଆମେ ନେକ୍ସଟ ଷ୍ଟେପ୍ରେ ଆମେ କଢ଼ାଇ ବସାଇ ଦେଇଛି ଗ୍ୟାସ୍ ଉପରେ। ସେଥିରେ ଆମେ ଫ୍ରାଏ କରିବା ପାଇଁ ରିଫାଇନ୍ ଅଏଲ୍ ଦେଇଦେବା। ଦେଖନ୍ତୁ, ତେଲ ବି ଗରମ ହେଇଗଲାଣି। ଆମେ ସେଥିରେ ଗୋଟି ଗୋଟି କରି ପନିର ଗୁଡ଼ିକୁ ସେଥିରେ ପକାଇଦେବା। ଆମେ ଲୋ ଫ୍ଲେମ୍ରେ ହିଁ ରଖିବା, କାରଣ ଫ୍ଲେମ୍ ହାଇ କଲେ ପନିର ଜଳି ବି ଯିବ, ଟାଣ ବି ହେବ। ସେଥିଲାଗି ଆମେ ଲୋ ଫ୍ଲେମ୍ରେ କରି ରଖିବା। ଏମିତି ଭାବରେ ଆମେ ସବୁଟିକ ପନିରକୁ କଢ଼େଇରେ ପକାଇଦେବା। ଦେଖନ୍ତୁ, ତାକୁ ବର୍ତ୍ତମାନ ଧୀରେ ଧୀରେ କରି ଲେଉଟାଇ ଦେବା, ଯେମିତି ତା'ର ଦୁଇ ସାଇଡ଼୍ ଭଲ ଭାବରେ ତା'ର କଲର୍ ବି ଆସିବ, ସେ ଯେମିତି ଲାଗିଥିବା ତା'ର ମସଲା ଗୁଡ଼ାକ ବି ଫ୍ରାଏ ହେଇଯିବ। ଦେଖନ୍ତୁ, ମୁଁ ସବୁଟିକୁ ଓଲଟେଇ ଦେଇଛି। ତାର କଲର୍ ବି ବଢ଼ିଆ କଲର୍ ବି ଦେଖାଯାଉଛି। ପନିର ଚିଲି ତ ସମସ୍ତଙ୍କୁ ଖାଇବାକୁ ଭଲ ଲାଗେ। ଆଜି ତାକୁ ଅଳ୍ପ ଗ୍ରେଭି ବାଲା ଆମେ ପନିର ଚିଲି ବନେଇବା। ଦେଖନ୍ତୁ, ହେଇ ବି ଗଲାଣି। ତାକୁ ମୁଁ ଗୋଟେ ବାଉଲରେ ବି ବାହାର କରିଦେଇଛି। ବର୍ତ୍ତମାନ ସେଇ କଡ଼େଇରେ ହିଁ ଆମେ ପ୍ରସ୍ତୁତ କରିବା। ଦେଖନ୍ତୁ, ସେଥିପାଇଁ କାଟି ରଖିଥିବା ମୁଁ ଅଦା ରସୁଣକୁ ସେଥିରେ ପକାଇ ଦେଇଛି। ତାକୁ ଟିକେ ଭଲ ଭାବରେ ମିଶାଇ ଦେବା। ତାର ଫ୍ଲେଭର୍ ବହୁତ ବଢ଼ିଆ ଆସିବ। ଦେଖନ୍ତୁ, କାଟିଥିବା ପିଆଜକୁ ବି ସେଥିରେ ମିଶାଇ ଦେବା ଆମେ। ତାକୁ ଟିକେ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଫ୍ରାଏ କରିବା। ବର୍ତ୍ତମାନ ସେଥିରେ ଆମେ କାଟିଥିବା କ୍ୟାପ୍ସିକମ୍କୁ ବି ପକାଇଦେବା। ତାକୁ ଟିକେ ଅଳ୍ପ ମାନେ ବ୍ରାଉନ୍ କଲର୍ ଆସିଲା ପର୍ଯ୍ୟନ୍ତ ଟିକେ ଫ୍ରାଏ କରିବା। ବହୁତ ସମୟ ବି ଭାଜିବା ଦରକାର ନାହିଁ, 2 ମିନିଟ୍ ଖଣ୍ଡେ ଭାଜିଲେ ସେ ହେଇଯିବ। ଦେଖନ୍ତୁ, ସେଥିରେ କାଟିଥିବା ଲଙ୍କାକୁ ବି ମିଶାଇଦେବା। ଦେଖନ୍ତୁ, କଲର୍ ବି ଧୀରେ ଧୀରେ ଆସିଲାଣି। ଆମେ ସେଥିରେ ସୋୟା ସସ୍କୁ ମିଶାଇଦେବା। ତାକୁ ଟିକେ ଭଲ ଭାବରେ ଘାଣ୍ଟି ଦେବା ଟିକେ। ତେଣୁ ତା'ର ବହୁତ ବଢ଼ିଆ ଗୋଟେ କଲର୍ ବି ଆସିଲାଣି। ବଢ଼ିଆ ଦେଖାଯାଉଛି। ସେଥିରେ ଆମେ 1 ଚାମଚ କର୍ଣ୍ଣଫ୍ଲୋର୍କୁ ମୁଁ 2 ଚାମଚ ପାଣିରେ ମିଶାଇ ଦେଇଥିଲି। ତାକୁ ବର୍ତ୍ତମାନ ସେଥିରେ ପକାଇ ଆମେ ତାକୁ ଟିକେ ଭଲ ଭାବରେ ଟିକେ ଘାଣ୍ଟିବା। ଆମେ ରେଡ଼୍ ଚିଲି ସସ୍ ବି ପକାଇଦେଲେ। ମାନେ ଆମର ପନିର ଚିଲି ପାଇଁ ଏସବୁ ତ ନିହାତି ଦରକାର। ଦେଖନ୍ତୁ ତାର କଲର୍ ବି ବଢ଼ିଆ ଆସିଲାଣି। ବର୍ତ୍ତମାନ ଆମେ ଟମାଟୋ ସସ୍କୁ ବି ସେଥିରେ ପକାଇଦେବା, ତାକୁ ବି ଟିକେ ଭଲ ଭାବରେ ମିଶାଇବା। ଦେଖନ୍ତୁ ଆମେ ରେଡ଼୍ ଚିଲି ପାଉଡ଼ର 1 ଚାମଚ ପକାଇଦେବା। କିଛି ଲଙ୍କା ତ ଦେଇଛେ, ଯଦି ଆପଣଙ୍କୁ ଅଧିକ ଟିକେ ରାଗ ଦରକାର ତାହେଲେ ଆପଣ ଅଧିକ ବି ନେଇପାରିବେ। ତା'ର ଟେଷ୍ଟ ଅନୁଯାୟୀ 1 ଚାମଚ ଲୁଣ ପକାଇବା। ଆମେ ଅଧିକ ପକାଇବାନି, କାରଣ ଆଗରୁ ବି ଆମେ ତା'ର ଫ୍ରାଏ ସମୟରେ ଆମେ ଲୁଣ ପକାଇଛେ। ତାକୁ ଟିକେ ଭଲ ଭାବରେ ଟିକେ ମିଶାଇଦେବା। ଦେଖନ୍ତୁ ସେ ପୁରା ବଢ଼ିଆ ଭାବରେ ସେ ଫ୍ରାଏ ହେଇ ଆସିଲାଣି, ତାକୁ ଲୋ ଫ୍ଲେମ୍ ସବୁ ମିଶିଗଲାଣି। ସେଥିପାଇଁ ଆମେ ସେଥିରେ ହାଫ୍ କପ୍ ପାଣି ଦେଇଦେବା, କାରଣ ଆମେ ଅଳ୍ପ ଗ୍ରେଭି ରଖିବା। ଆପଣ ତାକୁ ସ୍ନାକ୍ସ ଆଇଟମ୍ରେ ବି ଖାଇପାରିବେ, ନଚେତ୍ ଆମେ ମିଲ୍ ସାଙ୍ଗରେ ବି ନେଇପାରିବା। ଦେଖନ୍ତୁ ତାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ ସେ ବି ଭଲ ଭାବରେ ମାନେ ଫୁଟି ଆସିଲାଣି। ସେଥିରେ ଆମେ ଫ୍ରାଏ କରିଥିବା ପନିରକୁ ମିଶାଇଦେବା। ତାକୁ ଲୋ ଫ୍ଲେମ୍ରେ ତାକୁ 5 ମିନିଟ୍ ଖଣ୍ଡେ ମିଶାଇବା ଭଲ ଭାବରେ। ଦେଖନ୍ତୁ ସେ ମିଶିଗଲା ପରେ ତା'ର ଗ୍ରେଭିଟା ଧୀରେ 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 ମୋଟା ହେଇ ଆସିଲାଣି। ସେ ମିଶିବା ଦ୍ୱାରା ତା'ର କିଛି ଗୋଲମରିଚ ଗୁଣ୍ଡ ବି ସେଥିରେ ଆମେ ଦେଇଦେଲେ। ଦେଖନ୍ତୁ ସେ ମିଶିବା ଦ୍ୱାରା ତା'ର ସ୍ମେଲ୍ ବି ବଢ଼ିଆ ଆସୁଛି, ବହୁତ ବଢ଼ିଆ। ଦେଖନ୍ତୁ ତାକୁ ଟିକେ ଦେଖନ୍ତୁ ସେ ପୁରା ତା ଗ୍ରେଭି କେତେ ପୁରା ମାନେ ଗାଢ଼ ହେଇଗଲାଣି, ହେଇ ବି ଆସିଲାଣି। ଦେଖନ୍ତୁ ଆମର ରେଡ଼ି ବି ହେଇଯାଇଛି। ଆମେ ସେଥିରେ ପୋଦିନା ପତ୍ର ବି ପକାଇ ଘାଣ୍ଟି ଦେଇଛେ। ଦେଖନ୍ତୁ ଗୋଟେ ବାଉଲରେ ମୁଁ ବାହାର କରିଦେଇଛି। ବହୁତ ବଢ଼ିଆ ଆଇଟମ୍ଟେ, ଆପଣ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ଲାଇକ୍ ବି କରନ୍ତୁ, କମେଣ୍ଟ ସେକ୍ସନରେ କମେଣ୍ଟ ବି ଦିଅନ୍ତୁ କେମିତି ଲାଗିଲା। ମୁଁ ମୋର ନେକ୍ସଟ ରେସିପି ନିଶ୍ଚୟ ଆପଣମାନେ ନେଇ ଆସିବି। ଆଜି ରହୁଛି, ଧନ୍ୟବାଦ।